ନମସ୍କାର। ଆସନ୍ତୁ ଆଜି କଥା ହେବା ଭାରତର ସବୁଠାରୁ ପ୍ରସିଦ୍ଧ ଆଉ ରହସ୍ୟମୟ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ। ଏହା ଏମିତି ଏକ ସ୍ଥାନ ଯେଉଁଠି ବିଶ୍ୱାସ ଆଉ ଆଶ୍ଚର୍ଯ୍ୟ ଏକାଠି ମିଶିଯାଏ। ତେବେ ଚାଲନ୍ତୁ ସିଧା କଥାକୁ ଆସିବା। କୁହାଯାଏ ଏମିତି ଏକ ମନ୍ଦିର ଯାହା ସାଧାରଣ ବିଜ୍ଞାନର ନିୟମକୁ ବି ମାନେ ନାହିଁ। ଶୁଣିବାକୁ ଅଜବ ଲାଗୁଛି ନା? କିନ୍ତୁ ଏହା ପଛରେ କିଛି କାରଣ ଅଛି। ଯେମିତିକି କେବେ ଭାବିଛନ୍ତି, ଗୋଟେ ମନ୍ଦିରର ଚୂଡ଼ାରେ ଲାଗିଥିବା ପତାକା ସବୁବେଳେ ପବନ ବହୁଥିବା ଦିଗର ଓଲଟା ଦିଗରେ କେମିତି ଉଡ଼େ? ଏହା ଏମିତି ଏକ ପ୍ରଶ୍ନ ଯାହା ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବି ଚିନ୍ତାରେ ପକାଇଦିଏ। ଆଉ କଥା କେବଳ ସେତିକି ନୁହେଁ। କଳ୍ପନା କରନ୍ତୁ ତ, ଏତେ ବିଶାଳ ଗୋଟେ ମନ୍ଦିର, ହେଲେ ଦିନର କୌଣସି ବି ସମୟରେ ତାର ଛାଇ ତଳେ ପଡ଼େ ନାହିଁ। ଏହା କିପରି ସମ୍ଭବ? ଚାଲନ୍ତୁ, ଏଇସବୁ ରହସ୍ୟ ଭିତରକୁ ଟିକେ ପଶିବା। ହଉ ତେବେ ଚାଲନ୍ତୁ, ଏହି ଅବିଶ୍ୱସନୀୟ ଜାଗାର କିଛି ଅସମାହିତ ରହସ୍ୟକୁ ଖୋଜିବା, ଯାହା ପୁରୀ ମନ୍ଦିରକୁ ସତରେ ଏତେ ଖାସ୍ କରିଛି। ଆଚ୍ଛା, ଏଇ କଥାଗୁଡ଼ିକୁ ଟିକେ ଭାବନ୍ତୁ ତ। ମନ୍ଦିରର ପତାକା ପବନର ଉଲ୍ଟା ଦିଗରେ ଉଡ଼େ, ମନ୍ଦିରର ଛାଇ ତଳେ ପଡ଼େନି, ଏମିତିକି ମନ୍ଦିର ଉପରେ କୌଣସି ପକ୍ଷୀ କି ବିମାନ ଉଡ଼ିବାର ଦେଖାଯାଏ ନାହିଁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ପାଖରେ ଥିବା ସମୁଦ୍ରର ଘୋ ଘୋ ଶବ୍ଦ ମନ୍ଦିର ଭିତରେ ଶୁଭେ ନାହିଁ। ଆଉ ଏଠାକାର ମହାପ୍ରସାଦ କେବେ ବି ନଷ୍ଟ ହୁଏନି। ଏସବୁ କିଛି ମନଗଢ଼ା କାହାଣୀ ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କର ଅନୁଭୂତି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆଉ ରହସ୍ୟମୟ ମନ୍ଦିର ତିଆରି କଲା କିଏ ଆଉ କେମିତି? ଚାଲନ୍ତୁ, ଏହାର ଇତିହାସକୁ ଟିକେ ଦେଖିବା। ଏହି ମନ୍ଦିର ତିଆରି ହେବା ଆରମ୍ଭ ହେଲା ଦ୍ୱାଦଶ ଶତାବ୍ଦୀରେ ଆଉ ଏହାର ଆରମ୍ଭ କରିଥିଲେ ରାଜା ଅନନ୍ତ ବର୍ମନ ଚୁଡ଼ଗଙ୍ଗ ଦେବ। ଆଉ ତାପରେ ତାଙ୍କ ପରେ ଆସିଥିବା ରାଜା ଅନଙ୍ଗ ଭୀମଦେବ ତୃତୀୟ ଏହି ପୁରା ମନ୍ଦିରର କାମକୁ ଶେଷ କରିଥିଲେ। ଜାଣନ୍ତି, ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ପାଖାପାଖି 214 ଫୁଟ। ସେଥିପାଇଁ ତ ଏହା ଭାରତର ସବୁଠୁ ଉଚ୍ଚ ମନ୍ଦିର ଭିତରୁ ଗୋଟେ। ଆଉ ଏହାର ଯେଉଁ କାରୁକାର୍ଯ୍ୟ, ତାହା ହେଉଛି ଆମ କଳିଙ୍ଗ ସ୍ଥାପତ୍ୟ କଳାର ଏକ ବହୁତ ବଡ଼ ଉଦାହରଣ। ଆଚ୍ଛା, ମନ୍ଦିର ଭିତରକୁ ଗଲେ ମୁଖ୍ୟତଃ ଚାରିଟା ଜାଗା ଦେଖିବାକୁ ମିଳେ। ପ୍ରଥମେ ହେଲା ବିମାନ, ଯୋଉଠି ମୂଳ ଦେବତା ଅଛନ୍ତି। ତାପରେ ଆସେ ଜଗମୋହନ, ଯୋଉଠି ଲୋକେ ଦର୍ଶନ କରନ୍ତି। ଆଉ ଅଛି ନାଟମଣ୍ଡପ ଏବଂ ଶେଷରେ ଭୋଗମଣ୍ଡପ, ଯୋଉଠି ପ୍ରଭୁଙ୍କ ପାଇଁ ଭୋଗ ଲାଗି ହୁଏ। ଏବେ ଚାଲନ୍ତୁ, ମନ୍ଦିରର ସବୁଠାରୁ ମୁଖ୍ୟ ଆକର୍ଷଣ, ଅର୍ଥାତ୍ ଏଠାରେ ପୂଜା ପାଉଥିବା ଦେବତାଙ୍କ ବିଷୟରେ କଥା ହେବା। ଏଠାରେ ପୂଜା ପାଆନ୍ତି ଚତୁର୍ଦ୍ଧାମୂର୍ତ୍ତି। କିଏ କିଏ? ପ୍ରଭୁ ଜଗନ୍ନାଥ, ତାଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ର ଆଉ ତାଙ୍କ ଭଉଣୀ ଦେବୀ ସୁଭଦ୍ରା, ଆଉ ତାଙ୍କ ସହିତ ଥାଆନ୍ତି ସୁଦର୍ଶନ ଚକ୍ର। ଆଉ ଏଠାରେ ଗୋଟେ ବହୁତ ଖାସ୍ କଥା ଅଛି। ଜାଣନ୍ତି, ଏଠାକାର ମୂର୍ତ୍ତି କୌଣସି ପଥର କି ଧାତୁରେ ତିଆରି ନୁହେଁ। ଏହା ତିଆରି ହୋଇଛି ପବିତ୍ର ନିମ କାଠରୁ। ଏଇଟା ହିଁ ଏହାକୁ ବାକି ସବୁ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଅଲଗା କରିଦିଏ। ଆଉ ଯେହେତୁ ମୂର୍ତ୍ତିଗୁଡ଼ିକ କାଠରେ ତିଆରି, ତେଣୁ ପ୍ରତି 12ରୁ 19 ବର୍ଷରେ ଥରେ ନବକଳେବର ହୁଏ। ଏଇଟା ଏକ ବହୁତ ବଡ଼ ଆଉ ପବିତ୍ର ପରମ୍ପରା। ଏହି ସମୟରେ ପୁରୁଣା ମୂର୍ତ୍ତିକୁ ବଦଳେଇ ନୂଆ ମୂର୍ତ୍ତି ସ୍ଥାପନ କରାଯାଏ। ଏହା ଗୋଟେ ପ୍ରକାରରେ ଜୀବନ ମୃତ୍ୟୁର ଚକ୍ରକୁ ହିଁ ଦର୍ଶାଏ। ଏହି ମନ୍ଦିର କେବଳ ପଥରର ଗୋଟିଏ ଢାଞ୍ଚା ନୁହେଁ, ଏହା ଏକ ଜୀବନ୍ତ ସ୍ଥାନ। ତେବେ ଚାଲନ୍ତୁ, ଏହାର ସେହି ଦୁଇଟି ଜିନିଷ ବିଷୟରେ ଜାଣିବା ଯାହା ଏହାକୁ ସତରେ ଜୀବନ୍ତ କରି ରଖିଛି। ଗୋଟେ ହେଲା ଏହାର ରୋଷେଇ ଘର ଆଉ ଅନ୍ୟଟି ହେଉଛି ଏହାର ପର୍ବ। କେବେ ଶୁଣିଛନ୍ତି ଦୁନିଆର ସବୁଠୁ ବଡ଼ ରୋଷେଇ ଘର ବିଷୟରେ? ହଁ, ତାହା ପୁରୀ ମନ୍ଦିରରେ ହିଁ ଅଛି। ଏମିତି କୁହାଯାଏନି, ପ୍ରତିଦିନ ଏଠି ହଜାର ହଜାର ଲୋକଙ୍କ ପାଇଁ ମହାପ୍ରସାଦ ତିଆରି ହୁଏ। ଆଉ ଏହି ରୋଷେଇ ଘରର କଥା କୌଣସି ଚମତ୍କାରଠୁ କମ୍ ନୁହେଁ। ଭାବନ୍ତୁ ତ, 56 ପ୍ରକାରର ଭୋଗ ସବୁ ରନ୍ଧା ହୁଏ କେବଳ ମାଟିହାଣ୍ଡିରେ ଆଉ କାଠ ଚୁଲିରେ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ଏଠି ପ୍ରସାଦ କେବେ ବି କମ୍ ପଡ଼େନି କି ନଷ୍ଟ ହୁଏନି। ଦିନକୁ ହଜାରେ ଲୋକ ଆସନ୍ତୁ ବା ଲକ୍ଷେ, ସମସ୍ତଙ୍କ ପାଇଁ ପ୍ରସାଦ ଥାଏ। ଏହାକୁ ବିଶ୍ୱାସ ନ କହି ଆଉ କ'ଣ କହିବା? ଆଚ୍ଛା, ଏବେ ଆସିବା ସେହି ପର୍ବ ବିଷୟକୁ ଯାହା ପାଇଁ ପୁରୀ ପୁରା ଦୁନିଆରେ ଜଣାଶୁଣା। ହଁ, ମୁଁ ରଥଯାତ୍ରା କଥା ହିଁ କହୁଛି। ବର୍ଷକୁ ଥରେ ଯେତେବେଳେ ପ୍ରଭୁ ନିଜେ ମନ୍ଦିରରୁ ବାହାରି ରାସ୍ତାକୁ ଆସନ୍ତି ଆଉ ତାଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମେ। ତେବେ ଏହି ଯାତ୍ରାରେ ହୁଏ କ'ଣ? ତିନି ଠାକୁର ତିନୋଟି ବଡ଼ ବଡ଼ କାଠରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେଠାରେ ପାଖାପାଖି 9 ଦିନ ରହନ୍ତି ଆଉ ତାପରେ ପୁଣି ଫେରି ଆସନ୍ତି ନିଜ ମନ୍ଦିରକୁ। ଆଉ ସେହି ସମୟର ଦୃଶ୍ୟ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ଚାରିଆଡ଼େ ଘଣ୍ଟ ଶଙ୍ଖର ଶବ୍ଦ, ସତରେ ସେ ଅନୁଭୂତିକୁ ବର୍ଣ୍ଣନା କରିହେବନି। ଆମେ ଏତେ ସମୟ ହେଲା ଜଗନ୍ନାଥ ମନ୍ଦିର କଥା କହୁଛୁ, କିନ୍ତୁ ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଚାଲନ୍ତୁ ଜାଣିବା। ଜଗନ୍ନାଥ ଶବ୍ଦଟି ଦୁଇଟି ସଂସ୍କୃତ ଶବ୍ଦକୁ ନେଇ ତିଆରି। ଜଗତ, ଯାହାର ମାନେ ହେଉଛି ପୁରା ବ୍ରହ୍ମାଣ୍ଡ, ଆଉ ନାଥ, ଯାହାର ମାନେ ହେଉଛି ପ୍ରଭୁ ବା ମାଲିକ। ତେଣୁ ଜଗନ୍ନାଥର ସିଧାସଳଖ ଅର୍ଥ ହେଲା ବ୍ରହ୍ମାଣ୍ଡର ପ୍ରଭୁ। ତେବେ ଏହି ମନ୍ଦିର ଆମ ଓଡ଼ିଶାର ପୁରୀରେ ଅଛି, ଏକଥା ତ ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଏହାର ମହତ୍ତ୍ୱ କେତେ, ତାହା ଏଇଠିରୁ ଜଣାପଡ଼େ ଯେ ଏହା ଭାରତର ଚାରୋଟି ମୁଖ୍ୟ ତୀର୍ଥସ୍ଥାନ ଚାରଧାମ ଭିତରୁ ଗୋଟିଏ। ଆଉ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ବିଶ୍ୱାସ ଆଉ ଆଧ୍ୟାତ୍ମିକତାର ଏକ ବହୁତ ବଡ଼ କେନ୍ଦ୍ର। ତେବେ ବିଶ୍ୱାସ, ଏକତା ଆଉ ଅନେକ ରହସ୍ୟରେ ଭରା ଏହି ପ୍ରାଚୀନ ମନ୍ଦିର ଆଜିର ଦୁନିଆକୁ କ'ଣ ଶିଖେଇପାରେ, ଏହି ପ୍ରଶ୍ନଟି ସହିତ ଆମେ ଆଜିର ଆଲୋଚନାକୁ ଏଇଠି ଶେଷ କରୁଛେ। ଟିକେ ଭାବିବେ ନିଶ୍ଚୟ।